राजधानी रे चांचल्य स्त्री को पिटी पिटी हत्या करितबा अभिजोग चंद्रशेखरपुर थाना स्थित बिरसाबुंडा बस्ती रे देखबा को मिलिछि एबले अभावनीय घटना पारिवारिक कलहरु हत्याकांड घटितबा अभिजोग होइछि स्वामी रंगलाल पूर्ति श्री मम्मीना पूर्ति को पिटी पिटी हत्या करितबा अभिजोग होइछि पारिवारिक कलहरु एबले हत्याकांड घटितबा पुलिस रो प्राथमिक तदंतरु सूचना मिलिछि पुलिस घटनास्थल रे पहुंची शव को जब्त करी व्यवच्छेद पई कैपिटल अस्पताल को पठाइछि। संतोष जेना आम भुवनेश्वर प्रतिनिधि आम सहित फोन लाइन जोड़ संतोष क्यों परिस्थिति रे घटना घटला पूरा घटना जानवा को चाहिबो। ଗତକାଲି ବିଳମ୍ବିତ ରାତିରେ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି ଯେ ମାମାଲି କୁର୍ତ୍ତି ଯିଏ ଅଛନ୍ତି ତାଙ୍କର ସ୍ତ୍ରୀ ଅର୍ଥାତ୍ ରଙ୍ଗଲାଲ କୁର୍ତ୍ତିଙ୍କ ସ୍ତ୍ରୀ ଅଛନ୍ତି ଉଭୟଙ୍କ ଭିତରେ ୟା ପୂର୍ବରୁ ମଧ୍ୟ ବାରମ୍ବାର କଳହ ଝଗଡ଼ା ଲାଗି ରହିଥିଲା ଏବଂ ରଙ୍ଗଲାଲ କୁର୍ତ୍ତି ନିଶାସକ୍ତ ଥିଲେ ଏବଂ ସାମାନ୍ୟତମ କୌଣସି ଏକ କାରଣରୁ ନିଜ ନିଜ ଭିତରେ ବଚସା ହେଇଥିଲା। ତାପରେ ସେମାନେ ଦୁଇ ଜଣ ଉଭୟଙ୍କ ସହିତ ରହିଥିଲେ ଏବଂ ତାପରେ ନିଶାସକ୍ତ ଅବସ୍ଥାରେ ସ୍ୱାମୀ ରଙ୍ଗଲାଲ କୁର୍ତ୍ତିଙ୍କ ମାରରେ ସ୍ତ୍ରୀ ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ପ୍ରାଥମିକ ସୂଚନା ଯାହା ମିଳୁଛି ବର୍ତ୍ତମାନ ପୋଲିସ ରଙ୍ଗଲାଲ କୁର୍ତ୍ତିଙ୍କୁ ଅଟକ ରଖିଛି ଏହା ସହିତ ତାଙ୍କ ସ୍ତ୍ରୀର ଶବକୁ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଇଛି ଏବଂ ଯଦି ଯେହେତୁ ରଙ୍ଗଲାଲ କୁର୍ତ୍ତି ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ କୌଣସି କଥା କହୁନାହିଁ ଯେ କିପରି ଭାବରେ ତାକୁ ମାରିଲା କାରଣ କଣ ଥିଲା ଏବଂ ଯେହେତୁ ଏ କଥା ବର୍ତ୍ତମାନ ସମୟରେ କହିନାହିଁ ହୁଏତ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯାଇପାରେ ଏବଂ ତଦନ୍ତ କରିପାରେ ଏବଂ ବର୍ତ୍ତମାନ ସମୟରେ ପ୍ରାଥମିକ ତଦନ୍ତରୁ ଯାହା ସୂଚନା ମିଳୁଛି ଏହା ଏକ ପାରିବାରିକ କଳହ ନିଶାସକ୍ତ ଅବସ୍ଥାରେ ସ୍ୱାମୀ ସ୍ତ୍ରୀକୁ ମାଡ଼ ମାରୁ ମାରୁ ହଠାତ୍ ସ୍ତ୍ରୀର ମୃତ୍ୟୁ ଘଟିଛି ତାପରେ ସ୍ୱାମୀ ଜାଣିପାରିଛି ଏବଂ ଏହା ନିଶାସକ୍ତ ଅବସ୍ଥାରେ ହେଇଛି ବୋଲି ବର୍ତ୍ତମାନ ସମୟରେ ପ୍ରାଥମିକ ସୂଚନା ମିଳିଛି। ଅର୍ଥାତ୍ ନିଶାସକ୍ତ ଅବସ୍ଥାରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବର୍ତ୍ତମାନ ଯିଏ ଅଭିଯୁକ୍ତ ତାଙ୍କୁ ପୁଲିସ ମଧ୍ୟ ଅଟକ ରଖିଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସୂଚନା ପାଇଁ।